ଯେମିତିକି ଆପଣମାନେ ଜାଣିଛନ୍ତି, ବ୍ୟକ୍ତି ନିଜ ଜୀବନରେ ବହୁତ ସାରା ଟଙ୍କା ରୋଜଗାର କରିବା ପାଇଁ ଦିନରାତି ପରିଶ୍ରମ କରିଥାଏ, କିନ୍ତୁ କଠିନ ପରିଶ୍ରମ ଓ ପ୍ରତୀକ୍ଷା ପରେ ବି ସେତିକି ଧନ କମେଇ ପାରେ ନାହିଁ ଯାହାଦ୍ୱାରା ତାହାର ସ୍ୱପ୍ନ ପୂରଣ ହେବ। ଏଥିପାଇଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କିଛି ଜ୍ୟୋତିଷ ଉପାୟ ବିଷୟରେ, ଯାହାକୁ ଆପଣ ଆପଣାଇ ନିଜ ସଫଳତା ରାସ୍ତାରେ ଆସୁଥିବା ସମସ୍ୟାକୁ ଏଡ଼ାଇ ପାରିବେ ଓ ସଫଳତା ପ୍ରାପ୍ତ କରିପାରିବେ। କିନ୍ତୁ ଏହିସବୁ ଉପାୟକୁ ସମ୍ପୂର୍ଣ୍ଣ ଭକ୍ତି ସହକାରେ କରିବା ଆବଶ୍ୟକ, କାରଣ ଏହି ଉପାୟ ପୁରୁଣା ମାନ୍ୟତା ଆଧାରରେ ଅଟେ। ଯଦି ଆପଣ ଆର୍ଥିକ ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି ଓ ଜୀବନରେ ହେଉଥିବା ସମସ୍ୟା ପାଇଁ ଦୁଃଖିତ ଅଛନ୍ତି, ତେବେ ସେଥିରୁ ବଞ୍ଚିବା ପାଇଁ ନିହାତି ଏହିସବୁ ଉପାୟ କରନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା ସେହି ଉପାୟ ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହିରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଗୁରୁବାର ଦିନ ତୁଳସୀ ବୃକ୍ଷ ମୂଳରେ କଞ୍ଚା କ୍ଷୀର ଅର୍ପିତ କରିବା ଦ୍ୱାରା ବହୁତ ଲାଭ ମିଳିଥାଏ। ଯଦି ଏହି ଉପାୟ ଗୁରୁ ପୁଷ୍ପ ନକ୍ଷତ୍ରରେ ଆରମ୍ଭ କରାଯାଏ, ତେବେ ଫଳର ପ୍ରାପ୍ତି ବହୁ ଶୀଘ୍ର ହୋଇଥାଏ। ଗୁରୁ ଗ୍ରହକୁ ଶକ୍ତିଶାଳୀ ଏବଂ ଶୁଭ ବନେଇ ରଖିବା ପାଇଁ ପ୍ରତିଦିନ ସକାଳୁ ସକାଳୁ ଭଗବାନ ଶିବଙ୍କୁ ହଳଦିଆ କନିଅର ଫୁଲ ଚଢ଼େଇବା ଆବଶ୍ୟକ। ସାଥିରେ ଓଂ ଗ୍ରାଂ ଗ୍ରୀଂ ଗ୍ରୋଂ ସ ଗୁରୁବେହ ନମ ମନ୍ତ୍ରର ଜପ କରିବା ଆବଶ୍ୟକ। ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରିବା ଆବଶ୍ୟକ। ଆପଣ ଚାହିଁଲେ ହଳଦିଆ ରଙ୍ଗର ରୁମାଲ ନିଜ ପାଖରେ ରଖିପାରିବେ। ଏମିତି କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଅସୀମ କୃପା ପ୍ରାପ୍ତି ହୋଇଥାଏ। ଯଦି ଆପଣ ଘରୁ କୌଣସି କାମରେ ଗୁରୁବାର ଦିନ ଯାଆନ୍ତି, ତେବେ ଆପଣ ଘରୁ ହଳଦିଆ ରଙ୍ଗର ମିଠା ଖାଇ ଘରୁ ବାହାରକୁ ଯାଆନ୍ତୁ। ଯଦି ଆପଣ ଏହା କରନ୍ତି, ତେବେ ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଉଅଛନ୍ତି ସେହି କାର୍ଯ୍ୟ ଅବଶ୍ୟ ସଫଳ ହୋଇଥାଏ। ଗୁରୁବାର ଦିନ ଯଦି ଆପଣ ଗାଧୋଇବା ପାଣିରେ ହଳଦୀ ମିଶାଇ ସ୍ନାନ କରନ୍ତି ଏବଂ ଗାଧୋଇବା ପରେ ଓଂ ନମଃ ଭଗବତେ ବାସୁଦେବାୟ ମନ୍ତ୍ରର ଜପ କରି କେଶରର ତିଳକ ଲଗାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଯଦି ସମ୍ଭବ, ଗୁରୁବାର ଦିନ କଦଳୀ ଗଛ ମୂଳରେ ଜଳ ଚଢ଼ାଇ ଦୀପ ଧୂପ ଦେଇ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣ ବି ମାନନ୍ତି ଗୁରୁବାର, ତାହେଲେ ନିହାତି କରନ୍ତୁ ଏହି ଉପାୟ, ଆର୍ଥିକ ସମସ୍ୟା ହୋଇଯିବ ଶେଷ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।